ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ କ'ଣ ହେବ ଫଳାଫଳ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। 2019 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ମିଶନ 120+ର ନାରା ଦେଇଛି ବିଜେପି। ତେବେ ଏଭଳି ନାରାକୁ କଟାକ୍ଷ କଲା ଭଳି ମନ୍ତବ୍ୟ ଦେଇଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ଏଥର ବିଜେଡି ଆହୁରି ଭଲ ଫଳାଫଳ କରିବ। ବିଧାନସଭା ନିର୍ବାଚନରେ ଦଳକୁ 140 ଆସନ ମିଳିବ, କଂଗ୍ରେସକୁ ମାତ୍ର 7 ଆସନ ମିଳିବ ବୋଲି ତଥାଗତ କହିଛନ୍ତି। ଲୋକସଭା ନିର୍ବାଚନରେ 21 ଆସନ ବିଜେଡି ହାତକୁ ଯିବ ବୋଲି ସେ କହିଛନ୍ତି। ସେପଟେ ବିଜେପିର ମିଶନ 120ର ପ୍ରଭାବ କ'ଣ ହେବ ତାହା ଆଗାମୀ ନିର୍ବାଚନରେ ତଥାଗତ ବାବୁ ଦେଖିବେ ବୋଲି ବିଜେପି କହିଛି। ଆମେ ସାଂସଦ କହିବେ, ଆମେ 21 ସାଂସଦ ପାଇବୁ। ମୁଁ ଭାବୁଛି ଯେ କଂଗ୍ରେସ ବୋଧେ 7 ଖଣ୍ଡେ ପାଇବ, ଆମେ 140 ପାଇବୁ। ତଥାଗତ ବାବୁ ବିଭିନ୍ନ ସମୟରେ ଏମିତି ମଜାକରେ ବହୁତ କଥା କହନ୍ତି, ସେଇଥିପାଇଁ ତାଙ୍କର ମନ୍ତବ୍ୟଗୁଡ଼ିକୁ ଓଡ଼ିଶା ପ୍ରଦେଶର ଲୋକ ହାଲୁକାରେ ନିଅନ୍ତି। ଆଉ ଏମିତି ଶସ୍ତା ମନ୍ତବ୍ୟ ଜଣେ 2-3 ଥର ସାଂସଦ ରହିଲା ପରେ, 4 ଥର ସାଂସଦ ରହିଲା ପରେ ଜଣେ ଲୋକଙ୍କଠୁ, ଜଣେ ରାଜନୈତିକ ନେତାଙ୍କଠୁ ଏଭଳିଆ ହାଲୁକା ଏବଂ ଶସ୍ତା ମନ୍ତବ୍ୟ ଅନ୍ତତଃ ଆଶା କରାଯାଏ ନାହିଁ।